18 ଦିନର ବନ୍ଦ ପରେ ଖୋଲିଲା ମାର୍କେଟ ବିଲ୍ଡିଂ। 100 କୋଟିର କ୍ଷତି ସହିଲେ ବ୍ୟବସାୟୀ। ମାର୍କେଟ ବିଲ୍ଡିଂ ଭିତରେ ବସି ପାରିବେନି ଉଠା ଦୋକାନୀ। ଗୋଷ୍ଠୀ ବିବାଦରେ ଫସିଲେ ଜନତା। 18 ଦିନର ବନ୍ଦ, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଏବଂ ଫସିଲେ ଗ୍ରାହକ। ଏ ସମସ୍ତ ଜିନିଷ ଦେଖିବାକୁ ମିଳିଥିଲା ରାଜଧାନୀର ଛାତି ଉପରେ। ମାର୍କେଟ ବିଲ୍ଡିଂ ଯାହା ପୁରା ଭୁବନେଶ୍ୱରର ମାର୍କେଟ ହବ। କୁହାଯାଏ ଚିରାଠୁ ହୀରା ସବୁ କିଛି ଏଠାରେ ମିଳେ। ଧନୀଠୁ ଗରିବ ସମସ୍ତଙ୍କର ବ୍ୟବସାୟ ସ୍ଥଳୀ। ରାତିରୁ ଦିନ ସବୁବେଳେ ଏଠାରେ ଲାଗିଥାଏ ଲୋକଙ୍କ ଭିଡ଼। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ବ୍ୟବସାୟୀ ଆସି ଏଠାରେ କରିଥାନ୍ତି ବେପାର। କିନ୍ତୁ ମାର୍କେଟ ବିଲ୍ଡିଂର ଗୋଷ୍ଠୀ ବିବାଦ ସବୁବେଳେ ବିଏମ୍ସି ସହ ରାଜ୍ୟ ସରକାରଙ୍କୁ ଦେଇଥାଏ ଚିନ୍ତା, ଯାହା ଗତ କିଛି ଦିନ ତଳେ ଦେଖିବାକୁ ମିଳିଥିଲା। ଉଠା ଦୋକାନୀ ଏବଂ ସେଣ୍ଟ୍ରାଲ ମାର୍କେଟ ବିଲ୍ଡିଂ ବ୍ୟବସାୟୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଦ୍ୱାରା ଦୀର୍ଘ 18 ଦିନ ଧରି ବନ୍ଦ ରହିଥିଲା ମାର୍କେଟ ବିଲ୍ଡିଂ, ଯାହାଦ୍ୱାରା ପାଖାପାଖି 100 କୋଟିର କ୍ଷତି ସହିଥିଲେ ବ୍ୟବସାୟୀ, ଆଉ ରାଜ୍ୟ ସରକାର ପାଖାପାଖି 15 କୋଟିର ରାଜସ୍ୱ ହରାଇଥିଲେ। ଉଠା ଦୋକାନୀ ଯେଉଁମାନେ ଏଠି ବସୁଥିଲେ ସବୁ, ତାଙ୍କର 10-15 ଲେଖା ଦୋକାନ ଅଛି, ସେମାନେ ଲୋକ ଆଣିକି ବସାଉଥିଲେ। ତାଙ୍କର ଏଇ ଯେଉଁ ଭେଣ୍ଡିଂ ଜୋନ୍ ହେଇଛି, ପାଖାପାଖି 1000 ଉପରେ କି 2000 କ'ଣ ବସିଛନ୍ତି, ତା ଭିତରେ ତାଙ୍କର ସବୁ 2-4 ଲେଖା ଅଛି। କିନ୍ତୁ ବିଏମ୍ସି ଯେଉଁ ଅର୍ଡ଼ର କରିଛି, ସେ ଅର୍ଡ଼ର ନା ବିଏମ୍ସି ବସାଇ ପାରିବ, ନା ଆମେ ବସାଇ ପାରିବୁ, ନା ଅଲଗା କିଏ ତାକୁ କେଉଁ ଚାହିଁଲେ ବସିବନି, କି ଆମ ଦୋକାନୀ ତରଫରୁ ଯଦି କିଏ ବସାଯାଏ ତାକୁ ଉଠା ହେବ। ଫାର୍ଷ୍ଟ ଆମକୁ 3 ଦିନ ବନ୍ଦ କରିବାକୁ କହିଥିଲେ, ତାପରେ ଏମିତି ଗଡ଼ ଗୋଡ଼ ବିଏମ୍ସି ବାଇଦା ପରେ ବାଇଦା ଗଡ଼େଇ ଗଡ଼େଇ 18 ଦିନ ବନ୍ଦ କରାଇଲେ। ତା ଭିତରେ ଆମ ବହୁତ କ୍ଷତି ସହିବାକୁ ପଡ଼ିଥିଲା। କ୍ଷତି ମାନେ ବହୁତ କ୍ଷତି, ଇଏ ହେଲା ଆମର ମେନରେ ଭାତ ହାଣ୍ଡି ଆଜ୍ଞା, ଇଏ ବନ୍ଦ ହେଲେ ଆମର ସବୁ ବନ୍ଦ ହୋଇଗଲା। ଏଇଥିପାଇଁ ବହୁତ ଲସ୍ ପଡ଼ିବ, ସମସ୍ତେ ଲସ୍, ଆମେ ନାହିଁ ଆମ ଉପରେ ଯିଏ ମହାଜନ ତାଙ୍କ ଉପରେ ମହାଜନ ସମସ୍ତଙ୍କୁ ଲସ୍ ହେବାକୁ ପଡ଼ିଲା ଆଜ୍ଞା। ସେଠି ବସିଲା ବେଳକୁ ଅଳିଆ ବି ହେଉଛି ନା, କଷ୍ଟମର ପ୍ରୋବ୍ଲେମ୍ ହେଉଛି, କଷ୍ଟମର କମ୍ପ୍ଲେନ୍ କରୁଛନ୍ତି ଅଳିଆ ହେଉ ଜାଗା ଗୁଡ଼ା, ଲୋକ ବସିବା ପାଇଁ ସେଠି ଟିକେ ମଝିରେ ପାଉଥିଲେ ଭଲ ଜାଗା, ଟାଇମ୍ ପାସ୍ ହେଉଥିଲା, ଖିଆ ପିଆ କରନା ସେମିତି ଯେମିତି ଯାଉଥିଲା, ଆଉ ମଝିରେ ହେଲା ବେଳେ ଅଳିଆ ହେଇଯାଉ ଜିନିଷ ଗୁଡ଼ା। ଲମ୍ବା ସମୟ ଧରି ଉଭୟ ଗୋଷ୍ଠୀ ମଧ୍ୟରେ ବିବାଦ ପରେ ଗତକାଲି ସେଣ୍ଟ୍ରାଲ ମାର୍କେଟ ବିଲ୍ଡିଂ ଆସୋସିଏସନ ସାମ୍ବାଦିକ ସମ୍ମିଳନୀ କରି ଜଣାଇଛି, ମାର୍କେଟରେ ବିଏମ୍ସିର ପ୍ରତିଶ୍ରୁତି ଅନୁଯାୟୀ ଆଉ ଉଠା ଦୋକାନୀ ବସିବେ ନାହିଁ। ଉଠା ଦୋକାନୀ ବସିଲେ ରାସ୍ତା ଜାମ୍ ହେବା ସହ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଥିଲା। ସେପଟେ ଅଯଥାରେ ଗହଳି ମଧ୍ୟ ହେଉଥିଲା, ଚୋରି ଡକାୟତିର ମଧ୍ୟ ଅନେକ ଉଦାହରଣ ଆସୁଥିଲା। ସେପଟେ ଖାସ୍ କରି ଛୋଟ ଅତ୍ୟାବଶ୍ୟକ ଜିନିଷ ଉଠା ଦୋକାନୀଙ୍କ ଠାରୁ ମିଳେ। ସବୁ ବର୍ଗର ଲୋକ ବଡ଼ ମଲ୍ରୁ ଜିନିଷ କିଣିପାରିବେ ନାହିଁ ବୋଲି ମତ ରଖିଛନ୍ତି ଗ୍ରାହକ। ନାଇଁ, ଆକ୍ଚୁଆଲି ଯୋଉଟା ଥିଲା ଆମମାନଙ୍କ ପାଇଁ, ଯେତେବେଳେ ଆସୁଥିଲୁ ଯୁଆଡ଼େ ଛୋଟ ଛୋଟ ଜିନିଷ କିଣିବା ପାଇଁ, ପର୍ସ ହେଲା, ବ୍ୟାଗ୍ ହେଲା, ଚପଲ, ସେଇଟା ଆମ ପାଇଁ ବଢ଼ିଆ ଭଲ ଥିଲା, ଏଠି କିଣିପାରୁଥିଲୁ। ତ ଏବେ ଯେଉଁଟା ଉଠିଯାଇଛି ଦୋକାନ ଗୁଡ଼ାକ, ସେତେ ଏଠି ପ୍ରୋବ୍ଲେମ୍ ହେଉଛି, ପୁରା ବାହାରକୁ ଯିବାକୁ ପଡ଼ୁଛି କିଣିବାକୁ। ଏଠି ପୁରା ଏକା ସାଙ୍ଗରେ ଆମେ କିଣିକିରି ନେଇକି ଜିନିଷ ନେଇ ପଳାଉଥିଲୁ। ସେପଟେ ବିଏମ୍ସି ଏବଂ ସେଣ୍ଟ୍ରାଲ ମାର୍କେଟ ବିଲ୍ଡିଂ ଆସୋସିଏସନ ନିଷ୍ପତ୍ତି ଶୁଣାଇବା ପରେ ଉଠା ଦୋକାନୀ ଏବେ କେଉଁଠି ବ୍ୟବସାୟ କରିବେ ତାହା ଉପରେ ପ୍ରଶ୍ନ ଉଠିଛି। ବିଏମ୍ସି ସେମାନଙ୍କ ଥଇଥାନ କରିବ, ନା ସେମାନେ ପୁଣି ଏଠି ବ୍ୟବସାୟ କରିବାକୁ ଅଡ଼ି ବସିବେ? ସେପଟେ ଏ ବାବଦରେ ଉଠା ଦୋକାନୀ ବ୍ୟବସାୟୀ ସଂଘ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। 18 ଦିନ ପରେ ଖୋଲିଲା ମାର୍କେଟ ବିଲ୍ଡିଂ, ବ୍ୟବସାୟ ହବ୍ କୁହାଯାଉଥିବା ମାର୍କେଟ ବିଲ୍ଡିଂରେ ଏବେ ବସିପାରିବେ ନାହିଁ ଉଠା ଦୋକାନୀ, ଏଭଳି କିଛି ନିଷ୍ପତ୍ତି ଶୁଣାଇଛି ବିଏମ୍ସି। ହେଲେ ଉଠା ଦୋକାନୀ ଏବେ କେଉଁଠି ବ୍ୟବସାୟ କରିବେ ତାକୁ ନେଇ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁମନ ସାହୁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।